ସମସ୍ତଙ୍କୁ ମରଣାତା। ଆସନ୍ତୁ ଆଜି ଆମେ ମାନେ ଯାହା କିଛି ପ୍ରଭୁଙ୍କୁ ମାଗିବା ତାହା ଆମମାନଙ୍କୁ ମିଳିବ କି? ଏ ପ୍ରଶ୍ନଟା ଆମେ ଯଦି ଆଲୋଚନା କରିବା, ଯୋହାନ ସୁସମାଚାର 15 ଅଧ୍ୟାୟ 7 ପଦରେ ଏପରି ଲେଖା ହେଇଅଛି, ଯେଉଁମାନେ ଈଶ୍ୱରଙ୍କ ବାକ୍ୟଟାରେ ରହିବ ଆଉ ଈଶ୍ୱରଙ୍କ ବାକ୍ୟ ଯେଉଁମାନଙ୍କଠାରେ ରହିବ, ସେମାନେ ଯାହା କିଛି ମାଗିବେ ତାହା ସେମାନଙ୍କ ପାଇଁ ସାଧିତ ହେବ ବୋଲି ଈଶ୍ୱରଙ୍କ ବାକ୍ୟରେ ଉଲ୍ଲେଖ କରାଯାଇଛି। ଏହି ପ୍ରକାର ଯୀଶୁଙ୍କ ବାକ୍ୟ ଆଉ ଈଶ୍ୱରଙ୍କ ବାକ୍ୟ ଆମମାନେ ଧରି ରଖି ଆମର ଜୀବନରେ ଆଉ ସେ ଅନୁଯାୟୀ ଚାଲିବା ଦ୍ୱାରା ଆଉ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା ଦ୍ୱାରା ଆଉ ଆମେ ଈଶ୍ୱରଙ୍କ ବାକ୍ୟ ବ୍ୟବସ୍ଥାରେ ଆମେ ରହିବା ଦ୍ୱାରା ଆମେ ଯାହା କିଛି ବିଶ୍ୱାସରେ ପ୍ରଭୁଙ୍କୁ ମାଗିବା ତାହା ଆମମାନଙ୍କ ପାଇଁ ମିଳିବ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଚାଲନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ପ୍ରାର୍ଥନା କରନ୍ତୁ ଆଣ୍ଟ ପକାଇକି। ନିଶ୍ଚିତ ଭାବେ ଆପଣମାନେ ଯାହା ପ୍ରଭୁଙ୍କୁ ମାଗିବ ତାହା ଆପଣମାନଙ୍କ ପାଇଁ ମିଳିବ। ସେହି ପ୍ରକାର ଆଶୀର୍ବାଦ ସମସ୍ତଙ୍କ ପ୍ରତି ହେଉ। ଆମେନ୍।